ଅଭୟାରଣ୍ୟ ଅନନ୍ତ ଅପେକ୍ଷା ପରେ ଉତ୍ସବର ସମାରୋହ। କେତେ ଆଶା ଇଚ୍ଛାର ଆକର୍ଷଣ। ଧାନରୁ ଧୂଳି, ଭୂମିରୁ ଭୂମା, ଦିନରୁ ଦିଗ, ଅକ୍ଷରରେ ଭାବ, ଶବ୍ଦରେ ସମ୍ପର୍କ। ଅନନ୍ୟ ଏକ ଅଭୟାରଣ୍ୟ। କେଉଁଠି ଅପେକ୍ଷା କରିଥାଏ ବସନ୍ତର ରାଗ, ତ କେଉଁଠି ନିଦାଘର ଅସ୍ତବ୍ୟସ୍ତ ପ୍ରହର। କେଉଁଠି ବାଟ ଜଗିଥାଏ ସୁନାମୁହିଁ ହରିଣ, ତ କେଉଁଠି ଲୁଚି ଛପି ଫାଶ ପକାଏ ଦୁର୍ଦାନ୍ତ ହିଂସ୍ର ମୁହୂର୍ତ୍ତ। ଯେଉଁଠି ଯାହା ବି ଥାଉ ବିଭୋର ହେଉଥିଲେ କବି ଚିତ୍ରକର ଶବ୍ଦ ନାୟକ। ନିରାକାର ଦିଲୀପ ଶ୍ୟାମଙ୍କ ଆଖିରେ ଆଖିଏ ଆନନ୍ଦ। ନିରାକାର ଦିଲୀପ ଶ୍ୟାମଙ୍କ ଆଖିରେ ଆଖିଏ ଆନନ୍ଦ। ମୁଖିଆ ମଧୁସୂଦନଙ୍କ ମନ୍ତ୍ରମୁଗ୍ଧ ଆପଣାପଣର ଆତିଥେୟ। ଝରଣାର ତାଳେ ତାଳେ ସୁକୁମାରୀ ପ୍ରକୃତିର ମେଖଳା ଯୌବନ। ଶବ୍ଦାୟିତ ପବନର ଖେଳ, ପକ୍ଷୀଙ୍କ କାକଳି। ବାଉଁଶ ଫାଙ୍କରୁ ଭାସି ଆସୁଥିଲା ବଇଁଶୀର ଧ୍ୱନି। ସତେଅବା ଆଲିଙ୍ଗନ ମୁଦ୍ରାରେ ମୁଦ୍ରିତ ଭାବୁକର ମନ ଓ ଆବେଗ। ଇଏ ଅନ୍ୟ ଏକ ଅଳକାପୁରୀ। ବିନା ଘୁଙ୍ଗୁରରେ ଅହରହ ନୃତ୍ୟରତ ଭୁଞ୍ଜିଆ କୁମାରୀ। ସମ୍ମୋହନର ପରଶ ସମ୍ମୋହିତ ପରିଧିରେ ଏକାକାର ରାତି ଓ ଦିନ, ଜନ୍ମ ପୁଣି ମରଣ। ଭିନ୍ନ ପରମ୍ପରା ପର୍ବ ଗୁଡ଼ି ଡୁଗୁରି ଦେବୀରେ ସଜ୍ଜିତ। ପ୍ରିୟ ମାଟିରୁ ମଟାଳ, ସୁନାବେଡ଼ାରୁ ସୁନା ଦେଇ, ନୀତିରୁ ରୀତିର ଅଧ୍ୟାୟ। ଚରିତ୍ରରୁ ଚପଳା ତାର ପୂର୍ଣ୍ଣ ଉପନ୍ୟାସ। ଚରିତ୍ରରୁ ଚପଳାର ଏକ ପୂର୍ଣ୍ଣ ଉପନ୍ୟାସ।